ଭିତର ରତ୍ନଭଣ୍ଡାରରେ ରହିଛି କି ଗୁପ୍ତ ଅଳଙ୍କାର? ବନ୍ଦ ଝରକା ପଛରେ ରହିଛି କ'ଣ? ସବୁ ରହସ୍ୟ ଉପରୁ ଖୁବ୍ ଶୀଘ୍ର ଉଠିବ ପରଦା। ବାହାର ସହ ଭିତର ରତ୍ନଭଣ୍ଡାରର ହୋଇଛି ଜିପିଆର ସର୍ଭେ। ତନ୍ନ ତନ୍ନ କରି ଯାଞ୍ଚ କରି ଫେରିଲେ ବୈଷୟିକ ଦଳ। ପ୍ରଥମେ ଲେଜର ସ୍କାନିଂ, ଆଉ ଏବେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ବା ଜିପିଆର ସର୍ଭେ। ଭିତର ରତ୍ନଭଣ୍ଡାରରୁ ପ୍ରତିଟି ତଥ୍ୟ ସଂଗ୍ରହ ପାଇଁ ପୁରା ଜୋରରେ ଲାଗି ପଡ଼ିଛନ୍ତି ବୈଷୟିକ ଟିମ୍। ଏହି ସର୍ଭେର ରିପୋର୍ଟ ହିଁ ଦେବ ରତ୍ନଭଣ୍ଡାରକୁ ନେଇ ଲୋକଙ୍କ ମନରେ ଲାଗି ରହିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର। ଉନ୍ନତ ଟେକ୍ନୋଲୋଜି ସହ ଅପରାହ୍ନ 2ଟାରୁ ସର୍ଭେ ଆରମ୍ଭ ହୋଇଥିଲା। ଏନ୍ଜିଆର୍ଆଇ ମୁଖ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସମେତ 22 ଜଣିଆ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇ ତନ୍ନତନ୍ନ କରି ପରଖିଥିଲେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରର ସ୍ଥିତି। ତେବେ ଶନିବାର ଏହି ସର୍ଭେ ଅସମ୍ପୂର୍ଣ୍ଣ ରହିଥିବା ବେଳେ ରବିବାର ମଧ୍ୟ ସର୍ଭେ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଆସନ୍ତା ମାସ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ସର୍ଭେ ରିପୋର୍ଟ। ରାଜ୍ୟ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅନୁଯାୟୀ ଯାହା ବି କାର୍ଯ୍ୟକ୍ରମ ଚାଲିଛି, ସେହି ହିସାବରେ ଆଜି ପୂରାପୂରି ଭାବରେ 4 ଘଣ୍ଟା ଧରି ସେହି ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଲା ବା ବୈଜ୍ଞାନିକ ପଦ୍ଧତିରେ ଯାହା କରିବା କଥା ତାକୁ କରାଗଲା, କିନ୍ତୁ ଆଜି ଅସମ୍ପୂର୍ଣ୍ଣ ରହିଛି। ଆସନ୍ତାକାଲି ପୁଣି ପୁନର୍ବାର ସେହି ସର୍ବେକ୍ଷଣ କାର୍ଯ୍ୟ ବା ବୈଜ୍ଞାନିକ ଯାହା ପଦ୍ଧତିରେ ଯାହା କରାଯାଉଛି ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ, ଯାଞ୍ଚ କାର୍ଯ୍ୟକ୍ରମ, ତାହା ଜାରି ରହିବ। 4 ଘଣ୍ଟା ଆଜି ଆମେ ତା ଭିତରେ ବିତେଇଛୁ। 4 ଘଣ୍ଟାରୁ ବୋଧହୁଏ 3 ଘଣ୍ଟା 50 ମିନିଟ୍ ଏ ସର୍ବେକ୍ଷଣ କାମ ଚାଲିଥିଲା। ସର୍ବେକ୍ଷଣଟାର ଗୋଟେ ବିରାଟ ପ୍ରକ୍ରିୟା। ଆପଣମାନେ ଭାବୁଥିବେ ଯେ ମେସିନ୍ଟା ଆସିଲା ଏବଂ ମେସିନ୍ ଫାଟକିନା କହିଦେବ ଯେ ଆଜି ତା ଭିତରୁ କେଉଁଠି ଅଛି, କ'ଣ ଅଛି, ଫପା ଅଛି, ନୁହଁ, ସେ ଜିନିଷ ନୁହଁ, ଏତେ ସହଜ। ମାନେ ତାଙ୍କର ଯାନ୍ତ୍ରିକ ପ୍ରକ୍ରିୟା ପରେ ଲ୍ୟାବ୍ରେ କିଛି କାମ ଅଛି, ମାଇଣ୍ଡ ପ୍ରୋସେସିଂ ମଧ୍ୟ କିଛି ଅଛି, ତେଣୁ ଏ ସମସ୍ତ କାର୍ଯ୍ୟ ସମାପନ ହେବ ସବୁ କାର୍ଯ୍ୟ ସରିଲା ପରେ। ଏହି ଜିପିଆର ସର୍ଭେରେ ନିୟୋଜିତ ହୋଇଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ଭରପୁର 2ଟି କଣ୍ଟ୍ରୋଲ ୟୁନିଟ୍ ସହ 3ଟି ରାଡାର ୟୁନିଟ୍ ବା ଆଣ୍ଟିନା ଓ ଗୋଟିଏ କାର୍ଡ। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ନିଆଯାଇଛି ଏହିସବୁ ଯନ୍ତ୍ରାଂଶ। 200, 400, 900 ମେଗାହର୍ଜର 3ଟି ଆଣ୍ଟିନା ରହିଛି ଯାହାର 10 ମିଟର ପର୍ଯ୍ୟନ୍ତ ଅନୁସନ୍ଧାନ କରିପାରିବାର କ୍ଷମତା ରହିଛି। ପହଲେ ଆଜ ହମ ଅନ୍ଦର କା କମରେ ମେ କିୟା, ଅବ ଉସକେ ବାଦ ବାହାର କା କରିଡୋର ଔର ଉସକେ ୱାଲ କା କରେଙ୍ଗେ। ତ ହମକୋ ଉମୀଦ ହେ କି 3 ଦିନ ମେ ହମ ଲୋଗ କାମ କମ୍ପ୍ଲିଟ କର ଲେଙ୍ଗେ। ଉସକେ ବାଦ ଦେନ ୱି ୱିଲ ଟେକ ଦିସ ଡେଟା ଟୁ କାଫି ଜ୍ୟାଦେ ହମ ଲୋଗ ଲଗଭଗ ଆଧା ମିଟର ସେ କମ କା ଡିଷ୍ଟେନ୍ସ ପେ ବାର ବାର ରିପିଟ ଡେଟା ଲେ ରହା ହେ ଅନ୍ଦର ମେ ନା। ତ ଦେନ ହମ ଲୋଗ ୱାପସ ଯାଏଗା ଵହାଁ ଯାକେ ଫିର ଡେଟା ପ୍ରୋସେସିଂ କରକେ। सो इट विल टेक सम 10 डेज टाइम। स्कैनिंग कर रहा है, एक्सरे जैसे करते हैं ना वैसे ही कर रहा है। जितनी भी चीज़ें होंगी वो सारी बातें पता चलेंगी एंड फाइनल आउटपुट होगा और इट विल बी बेस्ट क्वालिटी। उसमें आप दुनिया में किसी से भी चेक कराएंगे तो वही आउटपुट आएगा। पूर्णांग तथा अत्याधुनिक वैषयिक जांच पर ही रत्न भंडारर मरामती काम आरंभ हेबो। ମରାମତି ପୂର୍ବରୁ ହୋଇଥିବା ଉଚ୍ଚସ୍ତରୀୟ ବୈଷୟିକ ସର୍ଭେରେ ସିଏସ୍ଆଇଆର୍, ଏନ୍ଜିଆର୍ଆଇ ମୁଖ୍ୟ ଏବଂ ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଲେଜର ସର୍ଭେ କରାଯାଇଥିଲା। ଏହି ସର୍ଭେ ପରେ ବି ଭିତର ରତ୍ନଭଣ୍ଡାରର ପ୍ରକୃତ ସ୍ଥିତି ନେଇ ସ୍ପଷ୍ଟତା ଆସିପାରିନଥିଲା। ସେପଟେ ସର୍ଭେ ପାଇଁ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ଭେ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଦିନ ଗୋଟିଏରୁ ନିରୀକ୍ଷଣ ବା ସର୍ଭେ ଶେଷ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ପ୍ରାୟ ଲୋକ ଅବଗତ ଅଛନ୍ତି ଯେ ମନ୍ଦିର ଏମିତି ଟେକ୍ନିକାଲ ଇନ୍ସପେକ୍ସନ୍ ପାଇଁ ବନ୍ଦ ରହିବ। ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଆପଣମାନଙ୍କ ଗଣମାଧ୍ୟମରେ ସୂଚନା ଦେବେ ଯେ ମନ୍ଦିର ଆଗାମୀ 3 ଦିନ ପର୍ଯ୍ୟନ୍ତ ଅପରାହ୍ନରେ 4-5 ଘଣ୍ଟା ପାଇଁ ବନ୍ଦ ରହିବ, ଏମିତି ଦର୍ଶନାର୍ଥୀ ସୁରୁଖୁରୁରେ ଆସି ଦର୍ଶନ କରିପାରନ୍ତି। 6 ବର୍ଷ ଧରି ଅସୁରକ୍ଷିତ ଥିବା ରତ୍ନଭଣ୍ଡାରରେ ମରାମତି ନେଇ ଦେଖାଦେଇଛି ନୂଆ ଆଶା। ଭଣ୍ଡାରରେ ଫାଟ ଥିବା, କାନ୍ଥ ଓଦା ଥିବା ତଥା ପ୍ଲାଷ୍ଟର ଛାଡ଼ିଥିବା କଥା 2018ରୁ ଜଣାପଡ଼ିଲେ ବି ମରାମତି ପାଇଁ ବାରମ୍ବାର ଏଏସ୍ଆଇର ଚିଠିକୁ ଅଣଦେଖା କରିଆସୁଥିଲେ ପୂର୍ବର ବିଜେଡି ସରକାର। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।